ଯାହାର କୋଠା ଘର ଅଛି ତାକୁ ଦିଆଯାଉଛି ଫନି ପଇସା ଆମ ନାଁ ବି ତାଲିକାରେ ନାହିଁ 15 ବର୍ଷ ହେଲାଣି ଏମିତି ଜରି କୁଡ଼ିଆରେ ଅଛି ଆପଣଙ୍କୁ ମିଳିନି ସମସ୍ତେ ଏଠି ମିଛ କହୁଛୁ ତାଲିକା ପ୍ରକାଶ ପାଇଛି ପଞ୍ଚାୟତରେ କିନ୍ତୁ ଗୋଟିଏ ହିତାଧିକାରୀଙ୍କୁ ଆବାସ ଯୋଜନାରେ ସାମିଲ ପାଇଁ ସରକାର ଚୟନ କରିଛନ୍ତି ଏହା ଅତ୍ୟନ୍ତ ଲଜ୍ଜାଜନକ ଅଗ୍ରାହ୍ୟ ଏଠି ଲୋକଙ୍କର ଦାରିଦ୍ରତାର ଉପହାସ କରାଯାଇଛି ଇଏ ସବୁ ଯୋଜନା ହରିଲୁଟ କରିବାରେ ମାଷ୍ଟର କିନ୍ତୁ ସଠିକ ହିତାଧିକାରୀ ଚୟନ କରିବାରେ ବିଫଳ ଯୋଜନା ଅଛି ଲୁଟ କରିବା ଷଡ଼ଯନ୍ତ୍ରର ଯୋଜନା ଦ୍ୱିତୀୟ ଥର ପାଇଁ ସଫଳ ହେବାକୁ ଯାଉଛନ୍ତି ଚାଳ ଘର ଗୋଟିଏ ଲିଷ୍ଟ ଅଛି ଯେଉଁଟା ହେଉଛି କନକଲତା ପ୍ରଧାନ ଯେଉଁମାନେ ପାଇନାହାନ୍ତି ଘର ଏବଂ କଚା ଘର ରହୁଛନ୍ତି ଆଉ ଗୋଟେ ହାତ ଦେଖିଲେ କେଉଁମାନେ କଚା ଘର ରହୁଛନ୍ତି ଏତେ ଲୋକ ଆପଣଙ୍କ ଘର କଚା ଘର ରହୁଛନ୍ତି ପଚାରନ୍ତୁ ତାଙ୍କୁ ସେ କହିବେ ସେମାନେ କଣାସରୁ ଦେଖନ୍ତୁ ମହାପଞ୍ଚାୟତ ଯୋଗ୍ୟ ଅଯୋଗ୍ୟ ଛକା ପଞ୍ଜା ରବିବାର ରାତି 8:00।